ନମସ୍କାର ଫ୍ରେଣ୍ଡସ୍, ଆଧାର କାର୍ଡ଼କୁ ନେଇକି ୟୁଆଇଡିଏଆଇ ତରଫରୁ ବହୁତ ବଡ଼ ଅପଡ଼େଟ୍ ଆସିଛି। ଯେଉଁମାନେ ଆଧାର ୟୁଜର୍ ଅଛନ୍ତି, ସେମାନଙ୍କୁ ବେନିଫିଟ୍ ମିଳିବାର ଅଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେମିତିକି ଆପଣ ସମସ୍ତଙ୍କୁ ଜଣାଥିବ କି ଆପଣଙ୍କୁ କିଛି ଦିନ ପୂର୍ବରୁ ଆଧାର କାର୍ଡ଼ରେ ଡକୁମେଣ୍ଟ ଅପଡ଼େଟ୍ କରିବା ପାଇଁ ଯେଉଁ ସର୍ଭିସ୍ ଅଛି, ତାହା ଫ୍ରି କରିଦିଆଯାଇଥିଲା। ଏହାର ଯେଉଁ ଲାଷ୍ଟ ଡେଟ୍ଟି ଥିଲା, ତାହା 14 ସେପ୍ଟେମ୍ବର 2023 ଥିଲା। କିନ୍ତୁ ଏହି ତାରିଖ ପର୍ଯ୍ୟନ୍ତ ବହୁତ ଲୋକ ଅଛନ୍ତି, ଯେଉଁମାନେ କି ଆଧାରରେ ଡକୁମେଣ୍ଟ ଅପଡ଼େଟ୍ କରିପାରିନଥିଲେ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏହି ତାରିଖକୁ ଆଗକୁ ବଢ଼ାଇ ଦେଇଛନ୍ତି, ଯାହାକି 14 ଡିସେମ୍ବର 2023 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଆପଣ ଆଧାର କାର୍ଡ଼ରେ ଫ୍ରିରେ ଡକୁମେଣ୍ଟ ଅପଡ଼େଟ୍ କରିପାରିବେ। uidai.gov.in ଏହି ୱେବସାଇଟ୍କୁ ଆସନ୍ତୁ। ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଏହାର ଲିଙ୍କଟି ଦେଇଦେଇଛି। ଆପଣ ଚାହିଁଲେ ଲିଙ୍କକୁ କ୍ଲିକ୍ କରି ମଧ୍ୟ ଆସିପାରିବେ। ସବୁଠୁ ପ୍ରଥମେ ମାଇ ଆଧାର ସେକ୍ସନକୁ କ୍ଲିକ୍ କରନ୍ତୁ। Update demographic data and check status ଉପରେ କ୍ଲିକ୍ କରନ୍ତୁ। ଏବେ ଆମ ଆଗରେ ଗୋଟେ ଲଗ୍ଇନ୍ ପେଜ୍ ଆସିଯିବ। କିନ୍ତୁ ଲଗ୍ଇନ୍ କରିବା ପୂର୍ବରୁ ଦେଖିବେ କି ଡକୁମେଣ୍ଟ ଅପଡ଼େଟ୍ ପାଇଁ ଦେଖାଯାଉଥିବା, ଯେଉଁଟାକି ଫ୍ରି ଅଫ୍ କଷ୍ଟ ଅଛି, ଡିସେମ୍ବର 14 ପର୍ଯ୍ୟନ୍ତ ଆପଣ ଆପଣଙ୍କର ଆଧାର କାର୍ଡ଼ରେ ଡକୁମେଣ୍ଟ ଅପଡ଼େଟ୍ କରିପାରିବେ। ଏହିଠାରେ କ୍ଲିକ୍ କରିବେ ତ ଆପଣଙ୍କୁ ଦେଖେଇବ, ଟିକେ ସ୍କ୍ରୋଲ୍ କଲା ପରେ ଦେଖେଇବ what two submit, ମାନେ କ'ଣ କ'ଣ ଆପଣଙ୍କ ଆଧାର କାର୍ଡ଼ରେ ଅପଡ଼େଟ୍ କରିପାରିବେ। କ'ଣ ପାଇଁ କି ଆଧାର କାର୍ଡ଼ ଆମର ସବୁ ଜାଗାରେ ଲାଗୁଛି, ଯେମିତିକି ବ୍ୟାଙ୍କ, କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ଇତ୍ୟାଦି କାମରେ ଲାଗୁଛି। ଯେଉଁଥିପାଇଁ କି ଗଭର୍ଣ୍ଣମେଣ୍ଟ ଚାହୁଁଛି କି ଯେଉଁ ଡାଟା ଆଧାର କାର୍ଡ଼ରେ ଅଛି, ସମୟ ହିସାବରେ ତାହା ଅପଡ଼େଟ୍ ହେବା ଦରକାର ଅଛି। ଆପଣ ଯଦି କେବେ ଆଧାର କାର୍ଡ଼ କରେକ୍ସନ୍ କରିଛନ୍ତି, ତା ସାଙ୍ଗରେ ସପୋର୍ଟିଂ ଡକୁମେଣ୍ଟ ଦେଉଥିବେ, ସେଠାରେ ଆପଣଙ୍କର ଯେଉଁ ଲାଟେଷ୍ଟ ଇନଫର୍ମେସନ୍ ଅଛି, ତାହା ଅପଡ଼େଟ୍ ହେଇଯାଉଛି। ତା ସହିତ ଗଭର୍ଣ୍ଣମେଣ୍ଟକୁ ସପୋର୍ଟିଂ ଡକୁମେଣ୍ଟ ମିଳିଯାଉଛି। କିନ୍ତୁ ଗଭର୍ଣ୍ଣମେଣ୍ଟକୁ ସେଇମାନଙ୍କର ଡାଟା ମିଳିପାରୁନି, ଯେଉଁମାନେ ଆଧାର କାର୍ଡ଼ରେ କିଛି ବି କରେକ୍ସନ୍ କରିନାହାନ୍ତି କିମ୍ବା ସେମାନଙ୍କର କିଛି ବି ଆବଶ୍ୟକ ପଡ଼ିନି କରିବା ପାଇଁ, କିମ୍ବା ତାଙ୍କର ଆଧାର କାର୍ଡ଼ରେ କୌଣସି ପ୍ରୋବ୍ଲେମ୍ ନାହିଁ। ଯେବେଠାରୁ ଆଧାର କାର୍ଡ଼ ବନେଇଛନ୍ତି, ତାଙ୍କର ଡାଟା ସେମ୍ ଅଛି। ସେଇମାନଙ୍କୁ ଆଧାର କାର୍ଡ଼ ଅପଡ଼େଟ୍ କରିବାକୁ ପଡ଼ିବ। ଏହା ଫଳରେ ଗଭର୍ଣ୍ଣମେଣ୍ଟକୁ ଲାଟେଷ୍ଟ ଡକୁମେଣ୍ଟ ମିଳିପାରିବ। ତ ଏଇଠାରେ ଯେଉଁ ସବୁ ଡକୁମେଣ୍ଟ ଦେଖେଇଛି, ଯେମିତିକି ration card, voter ID card, PAN card, driving licence କିମ୍ବା ଆପଣଙ୍କ ସ୍କୁଲର ମାର୍କସିଟ୍ କିମ୍ବା ଲିଭିଂ ସାର୍ଟିଫିକେଟ୍କୁ ଦେଇପାରିବେ। ଏହା ସହିତ ୟୁଟିଲିଟି ବିଲ୍କୁ ମଧ୍ୟ, ଯେମିତିକି ୱାଟର୍, ଗ୍ୟାସ୍, ଇଲେକ୍ଟ୍ରିସିଟି ବିଲ୍ର ଅପସନ୍ ବି ଦିଆଯାଇଛି। ଅପଡ଼େଟ୍ କରିବାକୁ ହେଲେ ଆମକୁ ବ୍ୟାକ୍ ଆସିବାକୁ ହେବ। ଏଇଠାରେ ଯେଉଁ ଲଗ୍ଇନ୍ର ଅପସନ୍ ଦିଆଯାଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଯେଉଁ 12 ଡିଜିଟ୍ର ଆଧାର ନମ୍ବର ଏଇଠାରେ ଫିଲ୍ଅପ୍ କରିଦିଅନ୍ତୁ। ତାପରେ କ୍ୟାପଚାଟିକୁ ଯେମିତି ଦେଖେଇଛି, ସେମିତିକା ଫିଲ୍ଅପ୍ କରିଦିଅନ୍ତୁ, ସ୍ମଲ୍ ଲେଟର୍, କ୍ୟାପିଟାଲ୍ ଲେଟର୍, number. ତାପରେ ସେଣ୍ଡ ଓଟିପି ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ଫୋନ୍କୁ ଗୋଟେ ଓଟିପି ଆସିବ। ଓଟିପିକୁ ଫିଲ୍ କରିଦିଅନ୍ତୁ। ତାପରେ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏଗେନ୍ ଆମକୁ ଡକୁମେଣ୍ଟ ଅପଡ଼େଟ୍ କରିବା ପାଇଁ ଯେଉଁ ସର୍ଭିସ୍ ଅଛି, ତାହା ଆମକୁ ଦେଖାଯାଉଛି। ତାରି ଉପରେ କ୍ଲିକ୍ କରନ୍ତୁ ଅର୍ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏଇଠାରେ ଏକ ପ୍ରୋସେସ୍ ବତାଇ ଦିଆଯାଇଛି, ଯେଉଁଟାକି ମୁଁ ଲାଇଭ୍ ତାକୁ ଦେଖେଇବାକୁ ଯାଉଛି। ଆପଣଙ୍କୁ ନେକ୍ସଟ ଅପସନ୍ରେ କ୍ଲିକ୍ କରିବାର ଅଛି। ଏଇଠାରେ ଆପଣଙ୍କର ସବୁ ଡିଟେଲ୍ସ ଦେଖି ସାରିବା ପରେ I verify ଉପରେ କ୍ଲିକ୍ କରନ୍ତୁ ଆଉ ନେକ୍ସଟ କରିଦିଅନ୍ତୁ। ତାରି ପରେ ଆମ ଆଗରେ ଡକୁମେଣ୍ଟ ଅପଡ଼େଟ୍ କରିବା ପାଇଁ ପେଜ୍ଟି ଓପନ୍ ହୋଇଯିବ, ଯେଉଁଠାରେ ଆପଣଙ୍କୁ ବତାଇ ଦିଆଯାଇଛି କି ଆପଣଙ୍କର ଡକୁମେଣ୍ଟଟିକୁ ଜେପିଜେ, ପିଏନ୍ଜି ଆଣ୍ଡ ପିଡିଏଫ୍ ଫର୍ମାଟ୍ରେ ଅପଲୋଡ଼ କରିପାରିବେ, ଯାହାର ସାଇଜ୍ 2 ଏମ୍ବି ଠାରୁ କମ୍ ହୋଇଥିବା ଦରକାର। ଏଇଠାରେ ଦୁଇଟା ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ପ୍ରଥମଟା ହେଉଛି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଆଉ ସେକେଣ୍ଡଟି ହେଉଛି ପ୍ରୁଫ୍ ଅଫ୍ ଆଡ୍ରେସ୍। ଆପଣଙ୍କ ପାଖରେ ଦୁଇଟା ଯାକ ଡକୁମେଣ୍ଟ ଅଛି ଯଦି, ଅପଲୋଡ଼ କରିପାରିବେ। ନଚେତ୍ ଗୋଟେ ଡକୁମେଣ୍ଟ ଅଛି ଯଦି ମଧ୍ୟ ଅପଲୋଡ଼ କରିପାରିବେ। ସେମିତି କିଛି ଜରୁରୀ ନାହିଁ କି ଦୁଇଟା ଯାକ ଅପଲୋଡ଼ କରିବେ, କିନ୍ତୁ ଦୁଇଥର କରିବେ। ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ସେକ୍ସନକୁ କ୍ଲିକ୍ କରିଛି। ଏଠାରେ ବହୁତ ସାରା ଡକୁମେଣ୍ଟ ଦେଖିବାକୁ ମିଳିବ: driving licence, Indian passport, PAN card, e PAN ମଧ୍ୟ ଅପଲୋଡ଼ କରିପାରିବେ। ମାର୍କସିଟ୍, ସାର୍ଟିଫିକେଟ୍ ବି ଏଠାରେ ଅପଲୋଡ଼ କରିପାରିବେ। ମୁଁ ଏହାକୁ ସିଲେକ୍ଟ କରିଦେଉଛି। ଆପଣ ଯେଉଁ ଡକ୍ୟୁମେଣ୍ଟ ଅପଲୋଡ଼ କରିଛନ୍ତି, ତାହା ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ନ ହେବା ଦରକାର। View details or upload document ଉପରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁ ଟୁ ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ ଆଉ ସ୍କାନ୍ କରି ରଖିଥିବା ଫଟୋକୁ ଏଠାରେ ଅପଲୋଡ଼ କରିଦିଅନ୍ତୁ। ଅପଲୋଡ଼ ହେଇଯାଇଛି। ଏଇଠାରେ ଦେଖିବେ, ଏକ ଗ୍ରୀନ୍ ବାର୍ ଆସିଯାଇଛି। ଏହାପରେ ଆମକୁ ପ୍ରୁଫ୍ ଅଫ୍ ଆଡ୍ରେସ୍ରେ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ଆପଣଙ୍କ ଘରେ ଥିବା ୟୁଟିଲିଟି ବିଲ୍ ଦେଇପାରିବେ, ରାସନ କାର୍ଡ଼, ଆହୁରି ବହୁତ କିଛି ଦେଇପାରିବେ। ରାସନ କାର୍ଡ଼ ଉପରେ କ୍ଲିକ୍ କରିଦେଉଛି। ଅପଲୋଡ଼ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରି ଏଠାରେ ବି ସ୍କାନ୍ କରି ରଖିଥିବା ଫଟୋକୁ ଅପଲୋଡ଼ କରିଦିଅନ୍ତୁ। ତାପରେ I here ବାଇ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ପପ୍ ଅପ୍ରେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିବନି। ଫ୍ୟୁ ସେକେଣ୍ଡ ୱେଟ୍ କରିବା ପରେ ଦେଖିବେ କି ଆପଣଙ୍କର ଯେଉଁ ରିସିପ୍ଟଟି ଡାଉନଲୋଡ଼ ହୋଇଯିବ। ଏଠାରେ ଡାଉନଲୋଡ଼ ଆକ୍ନୋଲୋଜମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଡାଉନଲୋଡ଼ କରି ଆପଣଙ୍କ ପାଖରେ ରଖିନିଅନ୍ତୁ। ଗଭର୍ଣ୍ଣମେଣ୍ଟ ତରଫରୁ ଯେବେ ଆପ୍ରୁଭାଲ୍ ହେବ, ଆପଣଙ୍କ ଆଧାର କାର୍ଡ଼ରେ ଡକ୍ୟୁମେଣ୍ଟ ଅପଡ଼େଟ୍ ହେଇଯିବ। ଯଦି ଚେକ୍ କରିବାକୁ ଚାହୁଁଛନ୍ତି, ବ୍ୟାକ୍ ଆସନ୍ତୁ। ମାଇ ଆଧାର ସେକ୍ସନରେ ଦେଖିପାରିବେ ତା'ର କରେଣ୍ଟ ଷ୍ଟାଟସ୍ଟି କ'ଣ ଅଛି। ଏହି ଆପ୍ଲିକେସନ୍ଟି ଏବେ ଭେରିଫିକେସନ୍ ଷ୍ଟେଜ୍ରେ ଅଛି। ଏଇଟା ଯେବେ ଆପ୍ରୁଭ୍ ହୋଇଯିବ, ଆପଣଙ୍କ ଆଧାର କାର୍ଡ଼ରେ ଡକ୍ୟୁମେଣ୍ଟଟି ଅପଡ଼େଟ୍ ହୋଇଯିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ନୂଆ କରି ଆସିଛନ୍ତି ଯଦି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଆଗକୁ ମିଶିବା ଆଉ ଏକ ଗୋଟେ ନୂଆ ଭିଡ଼ିଓରେ। Thanks for watching.